ସ୍ୱାଧୀନତା ସଂଗ୍ରାମୀ ଅନନ୍ତ ଚନ୍ଦ୍ର ଧଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ତାଙ୍କ ବାସଭବନରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଧଳଙ୍କ କର୍ମମୟ ଜୀବନ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା, ନୀତି ଏବଂ ଆଦର୍ଶ ଆଗାମୀ ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ ବୋଲି ମତ ରଖିଥିଲେ। ମା ଓ ମାଟିର ସ୍ୱାଧୀନତା ସତେ ଯେମିତି ସଂଗ୍ରାମ କରିବାର ପ୍ରେରଣା ସ୍ୱତଃପ୍ରବୃତ ଭାବରେ ସୃଷ୍ଟି ହୋଇଥିଲା ତାଙ୍କ ହୃଦୟରେ, ଯେଉଁଥିପାଇଁ ଗହ୍ମପୁନେଇର ଚନ୍ଦ୍ର ଉଠିବା ପୂର୍ବରୁ ରକ୍ତ ତୀର୍ଥ କଳାମାଟିଆଠାରେ ଗୌର ସୈନିକଙ୍କ ସହ ଲଢ଼େଇରେ ସାମିଲ କ୍ଷେତ୍ରରେ ଧଳ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଧଳଙ୍କ ଦେଶ ମାତୃକା ସେବା ପାଇଁ ପରୀ ଅଞ୍ଚଳ ଆଜି ଗର୍ବିତ ବୋଲି ଉପସ୍ଥିତ ବକ୍ତାମାନେ ଅଭିଭାଷଣରେ କହିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷାବିତ୍ କୁଞ୍ଜବିହାରୀ ଦାସ ସଭାପତିତ୍ୱ କରିଥିବା ବେଳେ କବି ଅମୂଲ୍ୟ ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଶରତ ଚନ୍ଦ୍ର ରାୟ, ସାମାଜିକ କର୍ମୀ ବିଷ୍ଣୁ ଚରଣ ମହାନ୍ତି, ଓଡ଼ିଶା କଳାକାର ସଂଘ ସଭାପତି ସତ୍ୟବ୍ରତ ପୁହାଣ, ସାମାଜିକ କର୍ମୀ ବିଶ୍ୱନାଥ ତ୍ରିପାଠୀ, ସାମ୍ବାଦିକ ପଦ୍ମନାଭ ଜେନା, ରବି ମହାପାତ୍ର ଓ ପ୍ରାକ୍ତନ ସରପଞ୍ଚ ଶ୍ରୀଧର ଧଳ ପ୍ରମୁଖ ଯୋଗଦେଇ ଧଳଙ୍କ ସ୍ମୃତିଚାରଣ କରିଥିଲେ। ଶେଷରେ ସଂଗ୍ରାମୀଙ୍କ ନାତି ପ୍ରମୋଦ ଧଳ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।